ଓଡ଼ିଶାରେ ଯେଉଁ ପ୍ରକାର ଅପରାଧ ଅପରାଧ ସବୁ ଘଟି ଚାଲିଛି ଏଥର ଜଣାପଡ଼ୁଛି ଯେମିତି ଓଡ଼ିଶା ତୀବ୍ର ଗତିରେ ଅତି ଜୋରରେ ପଶ୍ଚିମବଙ୍ଗର ସମକକ୍ଷ ହେବା ପାଇଁ ଦୌଡ଼ୁଛି ଏକଥା ସତ ଯେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ଆମେ ଦେଖିଲେ ଏଇ ଗତ ବିଧାନସଭା ନିର୍ବାଚନ ପରେ ପରେ ଏବଂ ନିକଟରେ ବୀରଭୂମିରେ ଯେଉଁ ଲୋମହର୍ଷଣକାରୀ ବିଭତ୍ସକାଣ୍ଡ ଘଟିଛି ଯେ ଲୋକେ ଘରେ ଶୋଇଥିଲାବେଳେ ଗୋଟେ ପରିବାରର ସାତ ଆଠ ଜଣକୁ ଘର ବାହାରୁ କବାଟ ଦେଇକି ନିଆଁ ଲଗାଇଦେଲେ ମାନେ ସେ ଜଳିପଡ଼ି ପୁରା ଛୋଟ ପିଲା ବି ତା ଦେହରେ ଥିଲେ ଏ ଯେଉଁ ପ୍ରକାର ନାରକୀୟ କାଣ୍ଡ ପଶ୍ଚିମବଙ୍ଗରେ ହେଉଛି ତା'ର ତ ଉଦାହରଣ ଭାରତର ରାଜନୈତିକ ଇତିହାସରେ ସ୍ୱାଧୀନତା ପରେ ବି କେଉଁଠି ନଥିବ ଆମେ ଆଗରୁ ବିହାରରେ ଅନେକ ହିଂସାକାଣ୍ଡ ଦେଖିଛେ ଶୁଣିଛେ ଓ ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ଦେଖିଛେ କିନ୍ତୁ ପଶ୍ଚିମବଙ୍ଗ ସମସ୍ତଙ୍କୁ ଟପିଯାଇଛି ଏକ ଦ୍ୱିତୀୟ କଥା ହେଲା ଆମ ଓଡ଼ିଶା କଥା ଆପଣ ଆସନ୍ତୁ ଦେଖିବା ପାଇଁ ଯାହା କିଛି ସମୟ ଆଗରୁ ଆପଣ କହୁଥିଲେ ଯେ ଓଡ଼ିଶା ଯେମିତି ପଶ୍ଚିମବଙ୍ଗର ସମକକ୍ଷ ହେବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛି ଏକଥା ସତ କାହିଁକିନା ଓଡ଼ିଶାରେ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ସମ୍ଭାଳିବା ହେଉଛି ରାଜ୍ୟ ସରକାରଙ୍କର କାର୍ଯ୍ୟ ଏବଂ ଯଦି କୌଣସି ଜାଗାରେ କିଛି ହିଂସାକାଣ୍ଡ ଘଟେ କିଛି ଅପରାଧ ଘଟେ ଆପଣ ରାଜ୍ୟ ସରକାର ବା ରାଜ୍ୟ ପୋଲିସ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ କରିବେ সেইটা গোটে সাধারণ লোক ভিতরে বিশ্বাস জন্মাওয়া দরকার আপনি পো এত লোক গিরফ করছি কিন্তু সাধারণ লোক তাকে তো মোটে বিশ্বাস কর না গলা কিছু বর্ষ হল দেখি আসুন যেত যেতে ঘটনা যা রিচিচ পরিসংখ্যান আপনার কিছু সময় আগে সে পিপিলি ঘটনা হো মমিতা মেহর ঘটনা হো মাহঙ্গা ডবল মর্ডর ঘটনা হো যেতে যে ঘটনা আপনার দেখবে সবুলে কিছু না কিছু সাধারণ লোক মানে বাসনা বারুচার ଆଶଙ୍କା କରୁଛନ୍ତି ଯେ ପ୍ରକୃତ ଅପରାଧୀ କି କେଉଁଠି ନା କେଉଁଠି ଗୋଟେ ପୋଲିସ ଘୋଡ଼େଇବାକୁ ଚେଷ୍ଟା କରୁଛି ଆପଣ ଯଦି ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି ଇନଭେଷ୍ଟିଗେସନ୍ରେ ଏହି ପ୍ରକାର ସାଧାରଣରେ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ ତେଣୁ ସେୟା ବର୍ତ୍ତମାନ ହେଉଛି ଏବଂ ଏହି କଥାଟା ବଢ଼ି ବଢ଼ି ଚାଲୁଛି ଇଏ କିଛି ଗୋଟେ ଆଇସୋଲେଟେଡ଼୍ ଘଟଣା ନୁହେଁ ଥରେ ହେଇଗଲା ଆଉ କେଉଁ ଦୁଇ ତିନି ବର୍ଷରେ ଥରେ ହେଇଥିଲା ଏଇ ଗୋଟେ ଆଇସୋଲେଟେଡ଼୍ ଘଟଣା ନୁହେଁ ଗୋଟେ ରେଗୁଲାର ଇଣ୍ଟରଭାଲ୍ରେ ଆପଣ ଦେଖିବେ ଏଇ ଦେଖନ୍ତୁ ଏଇ ଯେଉଁ ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ ଏବଂ ତା'ପରେ ଆଜିର ଯେଉଁ ପୌର ନିର୍ବାଚନରେ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଉଛି ଆପଣ କହିଲେ କ'ଣ ଗୋଟେ ପୌର ନିର୍ବାଚନରେ ଏଇ ପ୍ରକାର ହିଂସାକାଣ୍ଡ ହେବା ଗୋଟେ ସ୍ମୃରଣୀୟ ଆପଣ ଭାବୁଛନ୍ତି ପୋଲିସ ଯଦି ଉଚିତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତା ପୋଲିସ ଯଦି ଠିକ୍ ଭାବରେ ସେଇଠି ପଇଁତରା ଦେଉଥାନ୍ତା ପୋଲିସ ଯଦି ଠିକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଥାନ୍ତା ତାହେଲେ ଏପ୍ରକାର ଘଟଣା କ'ଣ ହେଉଥାନ୍ତା ଆପଣ ଭାବୁଛନ୍ତି କେବେ ନୁହେଁ ତେଣୁ ଏଇଥିରୁ ସନ୍ଦେହ ହେଉଛି ଲୋକଙ୍କର ଯେ ପୋଲିସ କାର୍ଯ୍ୟରେ ସ୍ୱଚ୍ଛତା ନାହିଁ ପୋଲିସ ଅପରାଧୀଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ସବୁବେଳେ କିଛି ନା କିଛି ଘୋଡ଼େଇବାକୁ ଚେଷ୍ଟା କରୁଛି ପ୍ରଶାନ୍ତ ଜଗଦେବଙ୍କ କଥା ଆପଣ ଯାହା କହୁଥିଲେ ଆଜ୍ଞା ସିଏ ଜଣେ ବିଧାୟକ ଆପଣ ଚିନ୍ତା କରିପାରୁଛନ୍ତି ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ କରୁଛି ତାର ନମ୍ବର ପ୍ଲେଟ୍ଟା ଜାଲିଆତି ମାନେ ମାନେ ଏ ଏଇ ପ୍ରକାର ବିଚିତ୍ର କାର୍ଯ୍ୟ ମଧ୍ୟ ଓଡ଼ିଶାରେ ଦେଖିବାକୁ ଶେଷରେ ମିଳିଲା କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଓଡ଼ିଶା ୟାକୁ ଯଦି କିଏ ଯଦି କହେ ଯେ ଓଡ଼ିଶା ପଶ୍ଚିମବଙ୍ଗରେ ସମକକ୍ଷ ହେବା ପାଇଁ ଅଗ୍ରସର ହେଉଛି କିଛି ତ ଭୁଲ କଥା କହିନି ଓକେ କିଛି ତ ଭୁଲ ନାହିଁ ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସୁରକ୍ଷା ଦିଆଯାଉଛି ଏବଂ ଯେ ତ ଜଳ ଜଳ କରିକି ଦେଖାଯାଉଛି ସେ ତ ଗୋଲ